ଗୋଟିଏ ସମୟରେ ବିଳାସପୁର ନାମରେ ଗୋଟିଏ ସୁନ୍ଦର ଗ୍ରାମ ଥିଲା। ଆଉ ସେହି ଗ୍ରାମରେ ଗୋଟିଏ ଡାକ୍ତରଖାନା ଥିଲା ଏବଂ ସେହି ଡାକ୍ତରଖାନାରେ ସିଦ୍ଧାର୍ଥ ନାମରେ ଜଣେ ଡାକ୍ତର ଥିଲା। ସେ ଜଣେ ବହୁତ ଭଲ ଲୋକ ଥିଲା, ଲୋକମାନଙ୍କୁ ଔଷଧ କମ୍ ଟଙ୍କାରେ ଦେଉଥିଲା। ଗୋଟିଏ ଦିନ ସେହି ଗ୍ରାମରେ ରହୁଥିବା ରଘୁର ଦେହ ଖରାପ ହେବା କାରଣରୁ ସେ ଡାକ୍ତରଖାନାକୁ ଗଲା। ଡାକ୍ତର ବାବୁ, ମୋର ଦେହ ବହୁତ ଖରାପ ହୋଇଯାଇଛି। ସେ ଏମିତି କହିବାରୁ ଡାକ୍ତର ବାବୁ ରଘୁକୁ ପରୀକ୍ଷା କରି ଔଷଧ ଦେଲେ। ଏ ଔଷଧକୁ ରାତିରେ ଓ ସକାଳେ ଖାଇବେ, ଆପଣଙ୍କ ଦେହ ସୁସ୍ଥ ହୋଇଯିବ। ଠିକ୍ ଅଛି ଡାକ୍ତର ବାବୁ। ଏଭଳି କହି ଡାକ୍ତର ବାବୁଙ୍କୁ ଟଙ୍କା ଦେଇ ସେଠାରୁ ଚାଲିଗଲା। ଆଉ କେବଳ ସେହି ଗ୍ରାମର ଲୋକମାନେ ନୁହେଁ, ଆଖପାଖରେ ଥିବା ସମସ୍ତ ଗ୍ରାମର ଲୋକ ସେହି ଡାକ୍ତରଖାନାକୁ ଆସୁଥିଲେ, କାରଣ ଆଖପାଖରେ ଆଉ କୌଣସିଠାରେ ଡାକ୍ତରଖାନା ନଥିଲା। ଏଭଳି ବହୁତ ଦିନ ବିତିଗଲା। ସେହି ଗ୍ରାମର ବିଶ୍ୱପ୍ରସାଦ ନାମରେ ଜଣେ ବ୍ୟକ୍ତି ବାହାରେ ପାଠ ପଢ଼ି ଗ୍ରାମକୁ ଆସିଲା ଏବଂ ତାର ବାପାର ଦେହ ଖରାପ ହୋଇଗଲା। ତାଙ୍କ ଦେହ ଏତେ ଖରାପ ହେଲା ଯେ ଖାଇବା ମଧ୍ୟ ଛାଡ଼ିଦେଲେ। ଏହା ଦେଖି ବିଶ୍ୱପ୍ରସାଦ ତାର ବାପାକୁ ଡାକ୍ତରଖାନାକୁ ନେଲା। ଆଉ ଡାକ୍ତରଖାନାରେ ଏତେ ବଡ଼ ଲାଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବାପା, ଡାକ୍ତରଖାନା ବାହାରେ ଏତେ ବଡ଼ ଲାଇନ୍ କାହିଁକି? ସେ କ'ଣ କି ପୁଅ, ଏ ଆଖପାଖରେ ଯେତେ ବି ଗାଁ ଅଛି, ଏଠାରେ ଖାଲି ଗୋଟିଏ ଡାକ୍ତରଖାନା ଅଛି, ସେଥିପାଇଁ ଏଠାକୁ ସମସ୍ତେ ଆସନ୍ତି, ଆଉ ଏଠାରେ ଥିବା ଡାକ୍ତର ବାବୁ କମ୍ ଟଙ୍କାରେ ଔଷଧ ଦିଅନ୍ତି। ବାପା, କ'ଣ ସତରେ ଏଠାରେ ଡାକ୍ତର ବାବୁ ଭଲ ଲୋକ? ଯଦି ଆମେ ଏଠାରେ ଏମିତି ଛିଡ଼ା ହେବା ଆମକୁ ପୁରା ଦିନ ଲାଗିଯିବ, ସେଥିପାଇଁ ଆମେ ସିଧା ଡାକ୍ତର ବାବୁ ପାଖକୁ ଯିବା। ଆଉ ଏହିଭଳି କହି ଡାକ୍ତର ବାବୁଙ୍କ ପାଖକୁ ତାର ବାପାକୁ ଧରିଗଲା। ଡାକ୍ତର ବାବୁ, ମୋର ବାପାଙ୍କର ଦେହ ବହୁତ ଦିନରୁ ଖରାପ ହେଲାଣି, ଆଉ ସେ ଠିକ୍ ସେ ଖାଇ ବି ପାରୁନାହାନ୍ତି। ଆଉ ଡାକ୍ତର ବାବୁ ପରୀକ୍ଷା କରି ଔଷଧ ଦେଲେ ଏବଂ ବିଶ୍ୱପ୍ରସାଦ ଡାକ୍ତର ବାବୁଙ୍କୁ ଟଙ୍କା ଦେଇ ସେଠାରୁ ତାର ବାପାଙ୍କୁ ଧରି ତାଙ୍କ ଘରକୁ ଚାଲିଗଲେ। କିଛି ଦିନ ପରେ ଡାକ୍ତର ବାବୁଙ୍କ ଦେହ ମଧ୍ୟ ଖରାପ ହେବା କାରଣରୁ ସେ ଘରେ ଔଷଧ ଖାଇ ଆରାମ କରୁଥିଲେ, ଆଉ ଡାକ୍ତରଖାନାକୁ ଗଲେ ନାହିଁ। କ'ଣ ଆପଣଙ୍କୁ ଜଣା ଅଛି, ଆମ ଗ୍ରାମରେ ଡାକ୍ତର ବାବୁଙ୍କର ଦେହ ଖରାପ ହୋଇଯାଇଛି, ସେଥିପାଇଁ ଡାକ୍ତରଖାନା ନ ଯାଇ ଘରେ ଆରାମ କରୁଛନ୍ତି, ଆଉ ଡାକ୍ତର ବାବୁ ନ ଆସିବା କାରଣରୁ ସମସ୍ତେ ଡାକ୍ତରଖାନା ଆସି ଫେରି ଯାଉଛନ୍ତି। ଯଦି ଆମ ଗ୍ରାମରେ ଆଉ ଗୋଟିଏ ଡାକ୍ତରଖାନା ଥାଆନ୍ତା ତାହେଲେ ଭଲ ହୋଇଥାନ୍ତା, ଗୋଟିଏ ଡାକ୍ତରଖାନା ଥିବା କାରଣରୁ ସମସ୍ତେ ଫେରି ଯାଉଛନ୍ତି। ଏହିଭଳି ଯେତେବେଳେ ବିଶ୍ୱପ୍ରସାଦର ମା ଓ ବାପା କଥାବାର୍ତ୍ତା କରୁଥିଲେ ସେହି ସମୟରେ ବିଶ୍ୱପ୍ରସାଦ ସବୁ କଥା ଶୁଣିଲା। ଯଦି ମୁଁ ଡାକ୍ତରୀ ପାଠ ପଢ଼ିଥାନ୍ତି ତାହେଲେ ମୁଁ ଏହି ଗ୍ରାମରେ ଡାକ୍ତରଖାନା ଖୋଲି ବସିଥାନ୍ତି। ଏହିଭଳି ମନେ ମନେ ବିଶ୍ୱପ୍ରସାଦ ଭାବୁଥାଏ, ହଁ ଏହା ଭଲ ଉପାୟ, ସହରରେ ମୋର ସାଙ୍ଗ ଖାଲିରେ ବସିଛି, ତାକୁ ତ ଏ ଗ୍ରାମରେ କେହି ଜାଣିନାହାନ୍ତି, ଯଦି ମୁଁ ତାକୁ କହିବି ସେ ଡାକ୍ତର ହୋଇ ଏ ଗାଁକୁ ଆସିବୁ ତାହେଲେ ଆମେ ଡାକ୍ତରଖାନା ଖୋଲିପାରିବୁ। ଏମିତିରେ ବି ଡାକ୍ତର ବାବୁଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ସମସ୍ତ ଲୋକ ମୋର ସାଙ୍ଗ ଡାକ୍ତରଖାନାକୁ ଆସିବେ, ମୋତେ ଶୀଘ୍ର ମୋର ସାଙ୍ଗକୁ କହି ଏଠାକୁ ଡକେଇବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ନେଇ ସେ ତାର ସାଙ୍ଗକୁ ଆଣିବା ପାଇଁ ସହରକୁ ଗଲା। ଆରେ ବିକ୍ରମ, କେମିତି ଅଛ? ମୁଁ ଠିକ୍ ଅଛି ବିଶ୍ୱପ୍ରସାଦ, ତୁମେ କେମିତି ଅଛ? ଆରେ ବିକ୍ରମ, ମୁଁ ବି ଠିକ୍ ଅଛି। ଶୁଣ, ତୁମକୁ ମୋ ସାଙ୍ଗରେ ଆମ ଗ୍ରାମକୁ ଯିବାକୁ ପଡ଼ିବ ଡାକ୍ତର ହୋଇ, ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟିଏ ଡାକ୍ତରଖାନା ଖୋଲିବା। ଆଉ ଏହିଭଳି ଗ୍ରାମର ସମସ୍ତ କଥା ବିକ୍ରମକୁ କହିଲା। କ'ଣ ମାନେ ତୁମେ କହୁଛ ବିନା ଡକ୍ଟରୀ ପାଠପଢ଼ାରେ ମୁଁ ତୁମ ଗ୍ରାମକୁ ଡାକ୍ତର ହୋଇଯିବି? ଯଦି ଆମେ ଏମିତି କରିବା ତାହେଲେ ଆମେ ଲୋକମାନଙ୍କ ଆଗରେ ମିଛୁଆ ହୋଇଯିବା। ଖାଲି ଏତିକି ନୁହେଁ, ଦିନେ ନା ଦିନେ ତ ସତ କଥା ଧରା ପଡ଼ିବ, ସେତେବେଳେ କ'ଣ ହେବ? ସେଥିପାଇଁ ଏହା କରିବା ପାଇଁ ମୋତେ ବହୁତ ଡର ଲାଗୁଛି। ଆରେ ବିକ୍ରମ, ତୁମେ ଅଧିକା ଭାବ ନାହିଁ, ଡରିବାର କୌଣସି ଆବଶ୍ୟକତା ନାହିଁ, ତୁମ ସହିତ ମୁଁ ବି ରହିବି ନା, ଆଉ ତୁମେ ଡାକ୍ତର ନୁହଁ ବୋଲି ମୋ ଛଡ଼ା ଆଉ କାହାକୁ ଜଣା ନାହିଁ। ସେତିକି ନୁହଁ, ଯଦି ଆମେ ଦୁଇ ଜଣ ମିଶି ଗୋଟିଏ ଡାକ୍ତରଖାନା ଖୋଲିବା ତାହେଲେ ଭାବ କେତେ ଟଙ୍କା ମିଳିବ। ସେଥିପାଇଁ ଅଧିକା ଭାବ ନାହିଁ, ମୋ ସାଥିରେ ଚାଲ। ଆଉ ଏହିଭଳି କହି ବିକ୍ରମକୁ ଗ୍ରାମକୁ ନେଇ ଆସିଲା। ଆଉ ଗ୍ରାମର ସମସ୍ତ ଲୋକକୁ ଆଉ ତାର ବାପା ମାଆଙ୍କୁ ମିଛ କହିଲା କି ତାର ସାଙ୍ଗ ଗୋଟିଏ ଡାକ୍ତର, ଆଉ ସେମାନେ ଦୁଇ ଜଣ ଗୋଟିଏ ଡାକ୍ତରଖାନା ଖୋଲିଲେ। ସେହି ଗ୍ରାମର ଡାକ୍ତର ବାବୁ ସିଦ୍ଧାର୍ଥଙ୍କର
ଦେହ ସୁସ୍ଥ ନ ହେବା କାରଣରୁ ସମସ୍ତ ଲୋକ ନୂଆ ଡାକ୍ତରଖାନାକୁ ଗଲେ। ଆଉ ସବୁକିଛି ବିଶ୍ୱପ୍ରସାଦ କହିବା ଅନୁସାରେ ହେବା କାରଣରୁ ତାକୁ ବହୁତ ଖୁସି ଲାଗେ। କିଛି ଦିନ ପରେ ଡାକ୍ତର ବାବୁ ସିଦ୍ଧାର୍ଥ ତାଙ୍କ ଦେହ ସୁସ୍ଥ ହେବା କାରଣରୁ ସେ ଡାକ୍ତରଖାନାକୁ ଗଲେ। ରାସ୍ତାରେ ଯାଉଥିବା ବେଳେ ନୂଆ ଡାକ୍ତରଖାନା ଦେଖି ସେ ବହୁତ ଖୁସି ହେଲେ। ଆରେ ଇଏ ତ ନୂଆ ଡାକ୍ତରଖାନା, ଏହା ଦେଖି ମୋତେ ବହୁତ ଖୁସି ଲାଗିଲା। ଏବେ କୌଣସି ରୋଗୀକୁ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ ନାହିଁ। ଏହା କହି ସେ ତାର ଡାକ୍ତରଖାନାକୁ ଗଲା। ଗୋଟିଏ ଦିନ ଯେତେବେଳେ ବିକ୍ରମ ଓ ବିଶ୍ୱପ୍ରସାଦ ଡାକ୍ତରଖାନାକୁ ଯାଉଥିଲେ, ରାସ୍ତାରେ ବିକ୍ରମର ଗୋଡ଼ ମୋଡ଼ି ହେଲା ଓ ସେ ତଳେ ପଡ଼ିଗଲା। ସେହି କାରଣରୁ ତାର ଗୋଡ଼ ଭାଙ୍ଗିଗଲା ଆଉ ସେ ଠିଆ ହୋଇପାରିଲା ନାହିଁ। ବିଶ୍ୱପ୍ରସାଦ, ମୋତେ ବହୁତ କଷ୍ଟ ହେଉଛି, ମୁଁ ଠିଆ ବି ହୋଇପାରୁନି, ଏଭଳି ବିକ୍ରମ ଜୋରରେ କହିବାରୁ ଗ୍ରାମର ଲୋକମାନେ ସେଠାକୁ ଆସିଲେ। ଆରେ ଆରେ ଡାକ୍ତର ବାବୁ, କ'ଣ ହେଲା ଆପଣଙ୍କର, ଏମିତି ପାଟି କାହିଁକି କରୁଛନ୍ତି? ଆରେ ଆରେ କିଛି ନାହିଁ, ଡାକ୍ତର ବାବୁଙ୍କର ଗୋଡ଼ ମୋଡ଼ି ହୋଇଗଲା, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ଡାକ୍ତରଖାନା ଯିବା ପରେ ଔଷଧ ଖାଇଲେ ସବୁ ଠିକ୍ ହୋଇଯିବ। ଆରେ ବିଶ୍ୱପ୍ରସାଦ, ତୁମେ ଏବେ ବି ମିଛ କହୁଛ, ତୁମ କଥା ମାନିବା କାରଣରୁ ଏଇଭଳି ହୋଇଥିବ, ସେଥିପାଇଁ ତୁମର ବି ଏମିତି କିଛି ନ ହେବା ଆଗରୁ ଆମେ ସବୁ ସତ କଥା କହିଦେବା କି ମୁଁ ଅସଲି ଡାକ୍ତର ବାବୁ ନୁହେଁ। ଏ କ'ଣ କହୁଛ ଡାକ୍ତର ବାବୁ, ଆପଣ ଡାକ୍ତର ନୁହନ୍ତି? ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅସଲି ଡାକ୍ତର ନୁହେଁ, ବିଶ୍ୱପ୍ରସାଦର କଥାରେ ପଡ଼ି ମୁଁ ଏ ଗ୍ରାମକୁ ଆସିଲି। ଦୟାକରି ମୋତେ ଆପଣମାନେ ଡାକ୍ତର ବାବୁ ପାଖକୁ ନେଇକି ଯାଅ, ମୁଁ ଏ କଷ୍ଟ ସହିପାରୁନି। ଏଭଳି ସମସ୍ତଙ୍କୁ ବିକ୍ରମ ସତ କଥା କହିଦେଲା। ମୋତେ ଯଦି ଗାଁ ଲୋକମାନଙ୍କ ଠାରୁ ବଞ୍ଚିବାର ଅଛି, ମୋତେ ବି କ୍ଷମା ମାଗି ନେବା ଉଚିତ। ମୋତେ କ୍ଷମା କରିଦିଅନ୍ତୁ, ଟଙ୍କାର ଲୋଭରେ ମୁଁ ଏସବୁ କଲି ଓ ସେଥିପାଇଁ ମୋର ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ହଁ ହଁ, ମୋର ବି ଦେହ ଭଲ ହୋଇନି, ସେଥିପାଇଁ ଆମେ ସେମାନଙ୍କୁ କ୍ଷମା କରିବାନି। ଆମେ ବିଶ୍ୱପ୍ରସାଦର କଥା ମାନିବାର ନଥିଲା, କିନ୍ତୁ ଏମାନଙ୍କୁ କ୍ଷମା କରିଦେବା ଠିକ୍ ହେବ। ଚାଲ ବିକ୍ରମକୁ ଧର ସିଦ୍ଧାର୍ଥ ବାବୁଙ୍କ ପାଖକୁ ନେଇକି ଯିବା। ଆଉ ବିକ୍ରମକୁ ସିଦ୍ଧାର୍ଥ ବାବୁଙ୍କ ପାଖକୁ ନେଇକି ଗଲେ ଆଉ ସିଦ୍ଧାର୍ଥ ବାବୁକୁ ସବୁ ସତ କଥା କହିଲେ। ଆଉ ଡାକ୍ତର ବାବୁ ବିକ୍ରମକୁ ଔଷଧ ଦେଲେ। ସେହିଦିନଠାରୁ ଯାହାର ବି ଦେହ ଖରାପ ହେଲା, ସମସ୍ତେ ସିଦ୍ଧାର୍ଥ ବାବୁଙ୍କ ପାଖକୁ ଗଲେ ଆଉ ସମସ୍ତେ ସୁସ୍ଥ ରହିଲେ।